ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କର ଗଳ୍ପ ଖେଳଘରର ତୃତୀୟ ତଥା ଅନ୍ତିମ ଭାଗ। ଟେବୁଲ ଉପରେ ଫୋନଟା କ୍ରିଙ୍ଗ କ୍ରିଙ୍ଗ କରି ବାଜି ଉଠିଲା। ରଞ୍ଜନ ବାବୁ ଫୋନ ଧରି ପ୍ରସ୍ତୁତ ହେଲେ। ଜାଣନ୍ତି ଏ ଆସିଛି ଖୋଦ ଇଜିଲାସରୁ। ଆସେମ୍ବଲି ପାଇଁ ଉତ୍ତର ଗୁଡ଼ାକ ରେଡି ହୋଇଛି କି ନାହିଁ ତାର ତଦାରଖ ସରିବା ପରେ ଗୁରୁ ଗମ୍ଭୀର କଣ୍ଠରେ ପ୍ରଶ୍ନ ହେଲା, ଆପଣ ଠିକ୍ ଜାଣନ୍ତି ତ ଲୋକଙ୍କ ପାଖରେ ବେନିଫିଟ୍ସ ପହଞ୍ଚୁଛି କି ନାହିଁ? ଅଫିସରମାନଙ୍କ ରିପୋର୍ଟ କ'ଣ? ସମ୍ବାଦପତ୍ର ତ ପ୍ରତ୍ୟହ ଦେଖୁଥିବେ। ଟାଇଟା ବେକ ପାଖରେ ଭିଡ଼ି ଧରି ରଞ୍ଜନ ବାବୁ କହିଲେ, ୟେ ସାର୍, ଆସେମ୍ବଲି ପ୍ରଶ୍ନୋତ୍ତର ମୁଁ ଦେଖିଛି କାଗଜରେ। ଆମର ଫାଇଲ ପତ୍ର କାଗଜ ସବୁ ଠିକ୍ ଅଛି। ଅନେଷ୍ଟ ଅଫିସରମାନେ 24 ଘଣ୍ଟା କାମରେ ଲାଗିଛନ୍ତି। ଅବଶ୍ୟ ବିରୋଧୀ ଦଳମାନେ ସେଇଟାକୁ ଦେଖିବାକୁ ହୁଏ। ଫାଇଲ ପତ୍ର ଦେଖୁଛି କିଏ? ୟେ ସାର୍, ୟେ ସାର୍, ଆଇ ଶାଲ୍ ଟ୍ରାଏ ମାଇ ବେଷ୍ଟ। ସେପଟରେ ବିନା ଉପକ୍ରମଣିକାରେ ଫୋନଟା ଥୁଆ ହୋଇଗଲା। ବୁଝା ପଡ଼ିଲାନି ବିରକ୍ତି ଭାବ କି ସନ୍ତୋଷ ଭାବ। ଗମ୍ ଗମ୍ ହୋଇ ଅସରାଏ ଝାଳ ବହିଗଲା ରଞ୍ଜନ ବାବୁଙ୍କ ଦେହରୁ। ଏୟାର କଣ୍ଡିସନ ରୁମ୍ ତେବେ ବି ଗରମ। କଲିଂ ବେଲ୍ ଟିପି ସେ ଷ୍ଟେନୋକୁ ଡାକି ପଠାଇଲେ। ଗୁଡ଼ାଏ ନନ୍ସେନ୍ସ ତାଙ୍କରି ଭାଗ୍ୟକୁ ଜୁଟିଛନ୍ତି, କୌଣସି କାମ ଠିକ୍ ସମୟରେ ହେଉନି। ନିମିଷକରେ ଷ୍ଟେନୋ ଓ ତା ପଛକୁ ହେଡ୍ ଆସିଷ୍ଟାଣ୍ଟ କୁମୁଦ ବାବୁ ଆସି ସନ୍ତର୍ପଣରେ ଛିଡ଼ା ହୋଇଗଲେ। ସିଗାରେଟ୍ର ଟୁକୁରାଟା ଟ୍ରେରେ ପକାଇ ରଞ୍ଜନ ବାବୁ ପଚାରିଲେ, ପେପରଟା ରେଡ଼ି ହେଲା? ଆଜ୍ଞା ଆଜ୍ଞା, ସବୁ ଡାଟା ରେକର୍ଡ କରିଦେଇଛି, ଖାଲି ଆପଣ ଆଖି ପକାଇଦେଲେ ଡିଟୋଟା କପି ହେଇଯିବ। ଠିକା କାମ ନୁହେଁ ତ, ଖୋଦ ମନ୍ତ୍ରୀ ଥିବେ ମିଟିଂରେ, ଅନ୍ତତଃ 50 ବର୍ଷର ରିଲିଫ ରେକର୍ଡ, ସେ କଥା କହିବାକୁ ହେବନି ଆଜ୍ଞା। 100 ବର୍ଷର ହିସାବ ପତ୍ର କିତା କିତା କରି ଦେଇଛି, ତା ସାଙ୍ଗକୁ ଏ ବର୍ଷ କେତେ କ'ଣ ହୋଇଛି, କେତେ କାମ ଆଗେଇଛି, ସବୁର ହିସାବ ଦେଇଛି। ମାତ୍ର ଲୋକଙ୍କ ପାଖରେ ବେନିଫିଟ୍ସ କି ସର୍ଭିସ ପହଞ୍ଚିନି ବୋଲି ମନ୍ତ୍ରୀଙ୍କ ପାଖରେ କମ୍ପ୍ଲେନ୍ ହେଇଛି। ଯଦି କାମ ଆଗେଇଛି ତେବେ ଆଜ୍ଞା, ଏ ଖବରକାଗଜବାଲା ଆଉ ବିରୋଧୀ ଦଳଙ୍କର କାମ, ତାଙ୍କ କାମ ସେ କରିବେ, ଆମ କାମ ଆମେ କରିବା। ଦେଶ ସେବାରେ ଆମେ ସରକାରୀ କର୍ମଚାରୀ, ଏତେ ଛନ୍ଦ କପଟରେ ପଡ଼ିଲେ ଚଳିବ? ମନ୍ତ୍ରୀଙ୍କ ପାଖକୁ ଆଜ୍ଞା, ଏଥର ଆପଣ ଯାଇ ଟାଇପ୍ କାମଟା ସାରିଦିଅନ୍ତୁ, ମୁଁ ଡିଟେକ୍ସନଟା ଦେଇଦିଏ। ହେଡ୍ ଆସିଷ୍ଟାଣ୍ଟ ଚାଲିଗଲେ। ବୟସ୍କ ଲୋକ, 2 ବର୍ଷ କି 3 ବର୍ଷ ଅଛି ରିଟାୟାର କରିବାକୁ। ବଢ଼ି ମରୁଡ଼ି ବାତ୍ୟା ପାଇଁ ନୋଟିସ୍ ଲେଖି ଡ୍ରାଫ୍ଟ କରି ଆସେମ୍ବଲି ଓ ସାମ୍ବାଦିକଙ୍କ ଉତ୍ତର ପ୍ରସ୍ତୁତ କରି କରି ସେ ବୁଢ଼ା ହୋଇଗଲେଣି। ରଞ୍ଜନ ବାବୁ ତାଙ୍କୁ ଦେଖିଲେ ଟିକେ ସଙ୍କୁଚିତ ହୋଇପଡ଼ନ୍ତି। ମାତ୍ର ଯେତେ ଲୋକ ଭରସା ଦେଲେ ବି ମନ ଭିତରେ ଗୋଟାଏ କ'ଣ ଅଭାବ ଯେପରି ଛଟପଟ ହେଉଛି। ଯେଉଁ ଲୋକଙ୍କ ପାଇଁ ଏତେ ଯୋଜନା, ସେମାନଙ୍କ ପାଖରେ ବେନିଫିଟ୍ସ ପହଞ୍ଚୁଛି ତ? ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ମନେ ହେଉଛି ଅଦୃଶ୍ୟରୁ ବୋମାଟିଏ କିଏ ଫିଙ୍ଗିଦେଲା। ଅନ୍ୟମନସ୍କ ଭାବେ ସେ ଡିଟେକ୍ସନ ଦେବା ଶେଷ କଲେ ଏବଂ ସେମିତି ମଧ୍ୟ ଆଗାମୀକାଲିର ମିଟିଂ ପାଇଁ ଦରକାରୀ କାଗଜ, ଭାଷଣର କପି ଇତ୍ୟାଦି ନେଇ ସେ ଆସି ଗାଡ଼ିରେ ବସିଲେ। ଯେତେ ଯାହା ହେଉ, ଇଜ୍ଜତଟା ବଡ଼ କଥା। ଜାତୀୟ ସ୍ତରରେ ଏତେ ବଡ଼ ମିଟିଂ, ସେଠି ଯେତେବେଳେ ନିଜକୁ ଉପସ୍ଥାପିତ କରିବେ ସେତେବେଳେ ଭୟାଳୁ ଭାବଟା ଏକଦମ ରହିବା ଉଚିତ ନୁହେଁ। ଦେଶର ପ୍ରତ୍ୟହ ସମସ୍ୟା ଲାଗି ରହିଥିବ, ସମାଧାନର ପନ୍ଥା ବି ବାହାରୁଥିବ। ଭଲ ଅଫିସରଙ୍କ କାମ ହେଲା ସମସ୍ୟାର ସମ୍ମୁଖୀନ ହୋଇ ସମାଧାନର ପନ୍ଥା ବାହାର କରିବା। ସେଥିପାଇଁ ତ ଏତେ ମୋଟା ଦରମାରେ, ଏତେ ଥାଟରେ ସେମାନଙ୍କୁ ରହିବାକୁ ପଡ଼ିଥାଏ ଲୋକଙ୍କ ବେନିଫିଟ୍ସ ପାଇଁ। ଅଜବ ପ୍ରଶ୍ନ, ଏମିତି କେହି ତାଙ୍କୁ କେବେ ପଚାରିନଥିଲେ। ଲକ୍ଷ ଲକ୍ଷ ଟଙ୍କାର ରିଲିଫ ଜିନିଷ ସେ ପଠାଉଛନ୍ତି, ଗାଁ ଗାଁକୁ ଅଫିସରମାନେ ନେଇଯାଉଛନ୍ତି, କ୍ୟାମ୍ପ ପଡ଼ୁଛି, ବଣ୍ଟା ଚାଲିଛି, କାଗଜପତ୍ର ଭାଉଚର ସବୁ ପ୍ରସ୍ତୁତ, ଅପ୍ ଟୁ ଡେଟ୍ ମଧ୍ୟ। ସେମିନାର ମିଟିଂ ସବୁରେ ସେ ସବୁର ମୁକାବିଲା କରିଛନ୍ତି। ଖୁବ୍ ସୁନ୍ଦର ତିଥି ବାର ନକ୍ଷତ୍ର ଦେଇ ଉପଯୁକ୍ତ ଭାଷାର ଜାଲରେ ବିମର୍ଷ କଣ୍ଠରେ ସେ ଲୋକଙ୍କର ଦୁର୍ଦ୍ଦଶା, ନଈବଢ଼ି ମରୁଡ଼ି ଓ ବାତ୍ୟାର ବର୍ଣ୍ଣନା ଦେଇ ଚକ୍ଷୁରୁ ପାଣି ମଧ୍ୟ ଆଣିଛନ୍ତି। ତାଙ୍କର କ୍ୟାରେକ୍ଟର ରିପୋର୍ଟ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଚାଲିଛି। ତଥାପି କାହିଁକି ମନରେ ଆଜି ହଠାତ୍ ଗୋଟିଏ ପ୍ରଶ୍ନରେ ଏତେ ବିଷାଦ? ପ୍ରଶ୍ନଟା ଉତ୍ତର ଦେଲା ପୂର୍ବରୁ ମନ୍ତ୍ରୀ ଫୋନ୍ଟା ଛାଡ଼ିଦେଲେ ବୋଲି ସତେ ଯେପରି ସେ ପ୍ରଶ୍ନଟାର ଉତ୍ତର ପ୍ରଶ୍ନକର୍ତ୍ତା ଜାଣନ୍ତି, ଭୁଲବଶତଃ ପୁନରାବୃତ୍ତି କରିପକାଇଥିଲେ। ନା, ସେ ପ୍ରଶ୍ନଟାର ଉତ୍ତର ରଞ୍ଜନ ବାବୁ ଯାହା ଦେବେ ଭୁଲ କିମ୍ବା କାଳ୍ପନିକ, ଯାହାକୁ ଶୁଣିବାକୁ କାହାର ଧୈର୍ଯ୍ୟ ନାହିଁ। ଭୀଷଣ ଆଶ୍ୱସ୍ତିରେ ରଞ୍ଜନ ବାବୁ ଗ୍ୟାରେଜରେ ଗାଡ଼ି ରଖି ନିଜ ଘରର ବାରଣ୍ଡା ଉପରକୁ ଅଳସ ପାଦ ଉଠାଇଲେ। ଶୁନ୍ସାନ୍, ପିଲାଗୁଡ଼ା ଖେଳିବାକୁ ଯାଇଛନ୍ତି, ସ୍ତ୍ରୀ ସବିତା ମ୍ୟାଟିନ୍ ସୋରୁ ଫେରିଛନ୍ତି କି ନାହିଁ ସନ୍ଦେହ। ସବୁଦିନେ ଅଫିସରୁ ଫେରି ସେ ଚାହାନ୍ତି ଚୁପଚାପ ବସିବେ, ଚା ପିଇବେ, କାଗଜ ପଢ଼ିବେ, ମନ ହେଲେ ଯିବେ ଆରମ୍ ଚେୟାରରେ ଢୁଳେଇବେ, କାହା ସାଙ୍ଗରେ କଥା ନ କହି ନିଜ ସହିତ ଅନ୍ତରଙ୍ଗ ହେବାକୁ ଟିକେ ଚାହିଁଲେ ବି ସେ କେବେ ହେଁ ତାହା ମିଳେନି। କିନ୍ତୁ ଆଜି ଶୁନ୍ସାନ୍ ଘର ଦେଖି ବିରକ୍ତ ଲାଗୁଛି।
ଗୋଟାଏ ଆଡ଼ୁସାଡ଼ୁ ବାଜେ କଥା ଗପିଦେଲେ ଅନ୍ତତଃ ହାଲକା ହେଇଯାଆନ୍ତା ମଣିଷଟା। ଫୋନ୍ଟା କ୍ରିଂ କ୍ରିଂ କରି ବାଜି ଉଠିଲା। ନା ନିସ୍ତାର ନାହିଁ, କୁଆଡ଼େ ଗଲେ ସବୁ ପିଅନ ଯାକ। ଓହୋ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ଧରି ମନା କରିଦିଅନ୍ତା କି? ନା, ଅଗତ୍ୟା ଫୋନ୍ ଉଠାଇ ଚମକି ପଡ଼ିଲେ ରଞ୍ଜନ ବାବୁ। କହୁଛି ସାର୍, ନମସ୍କାର, ଅମୁହା ବନ୍ଧ ଭାଙ୍ଗିଥିବାର ଖବର ଆସିଛି, ଇମିଡିଏଟ୍ ଆକ୍ସନ୍ ନେବାକୁ ହେବ। ୟେସ୍ ସାର୍, ଗଲା ବର୍ଷ ବନ୍ଧ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ସେ କନଷ୍ଟିଚୁଏନ୍ସିର MLA କମ୍ପ୍ଲେନ୍ କରିଛନ୍ତି, କିଛି ରିପେୟାର ହୋଇନି, ଏମିତିକି ବଢ଼ି ପୂର୍ବରୁ କେହି ସୁପରଭାଇଜ୍ କରିବାକୁ ମଧ୍ୟ ଯାଇନାହାନ୍ତି। ୟେସ୍ ସାର୍, ନୋ, ଆଇ ଆମ୍ ସରି ସାର୍, 20-40 ହଜାର ମାନେ ସାର୍ ଏକ୍ଜାକ୍ଟଲି ତ ମନେ ପଡ଼ୁନି ଖର୍ଚ୍ଚ ହୋଇଛି। ଚିଫ୍ ଇଞ୍ଜିନିୟର ଇତ୍ୟାଦି ଯାଇଛନ୍ତି, ଫାଇଲ୍, କାଗଜପତ୍ର, ରେକର୍ଡ ସବୁକିଛି ଅଛି, ସବୁକିଛି ଠିକ୍ ମଧ୍ୟ ଅଛି। ଆରପଟେ ଗୁରୁଗମ୍ଭୀର କଣ୍ଠରେ ପ୍ରଶ୍ନ ହେଲା, ଆଇ ମିନ୍ ରେକର୍ଡ ଠିକ୍ ଅଛି, ମାତ୍ର ଲୋକଙ୍କ ପାଖରେ ବେନିଫିଟ୍ସ ଓ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପହଞ୍ଚିଛି ତ? କେତେ ତାର ପରସେଣ୍ଟେଜ୍ର ରେକର୍ଡ଼ସ୍ କେତେ? ଉତ୍ତରକୁ ଅପେକ୍ଷା ନକରି ସେପଟରେ ଫୋନ୍ଟା ଥୁଆ ହୋଇଗଲା। ନନ୍ସେନ୍ସ, ଲୋକଙ୍କ ପାଖରେ ବେନିଫିଟ୍ ସର୍ଭିସେସ୍ ପହଞ୍ଚାଇବା ପାଇଁ କ'ଣ ରଞ୍ଜନ ଦାସ ବ୍ୟତୀତ ଆଉ କେହି ନାହାନ୍ତି? ଦୀର୍ଘ ଏକ ମାସ ଧରି ଏହି ପ୍ରଶ୍ନର ଉତ୍ତର ତାଙ୍କୁ ହିଁ କେବଳ ପଚାରିବେ ଓ ସେସବୁର ଉତ୍ତର ଦେବା ପାଇଁ ସେ ହିଁ ବାଧ୍ୟ। କାହିଁକି? ଦେଶ ସାରା ଏତେ ଦାୟିତ୍ୱ ସମ୍ପନ୍ନ ବିଜ୍ଞ ବ୍ୟକ୍ତି ଅଛନ୍ତି, କେହି କ'ଣ ମୁଣ୍ଡ ଘୁରାଇବେନି? ଡ୍ରଇଂ ରୁମ୍ରେ କ୍ଷୁଧିତ ବ୍ୟାଘ୍ର ପରି ଏପଟ ସେପଟ ଘୁରୁଥିଲେ ରଞ୍ଜନ ବାବୁ। ମୋଜା, ଟାଇ ଓ ଜୋତା ଛିଞ୍ଚତର ହୋଇ ପଡ଼ିଥିଲା ଓ ମୁଣ୍ଡ ଉପରେ ବିକଟ ଶବ୍ଦ କରି ଫ୍ୟାନ୍ଟା ଘୁରୁଥିଲା। ଏତିକିବେଳେ ସବିତା ଫେରିଆସି ଚିଲେଇଲେ, ଏ ମା, କ'ଣ ହେଲା ତୁମର, ଏତେ ଟାୟାର୍ଡ ଦିଶୁଛ କାହିଁକି? ରଞ୍ଜନ ବାବୁ ଆଖି ମେଲି ଚାହିଁଲେ। ସବିତାଙ୍କ ଦେହ ସାରା କାଦୁଅ, ଶାଢ଼ୀ ଓଦା ଓ ମଇଳା। ହସି ଦେଇ ସବିତା କହିଲେ, ଏଇ ଦେଖ, ତମେ ରାଗିବନି, ତମକୁ ଗଲାବେଳେ କହିପାରିଲେନି। ପ୍ରାୟ 50 ଜଣ ଯାଏ ଅଫିସରଙ୍କର ସ୍ତ୍ରୀ ଆସି ପହଞ୍ଚିଲେ, ବାଧ୍ୟ କଲେ ରିଲିଫ୍ ବାଣ୍ଟିବାକୁ ଯିବାକୁ। ଯାଇଥିଲୁ, କି ଯେ ଅବସ୍ଥା ସେ ଲୋକଙ୍କର, ତୁମେ ଆଖିରେ ନ ଦେଖିଲେ ଜାଣିପାରିବ ନାହିଁ। ଏତେ ରିଲିଫ୍ କାମ ତୁମର ଚାଲିଛି, କାହିଁ ଲୋକଙ୍କ ପାଖରେ ତ କିଛି ବେନିଫିଟ୍ସ ପହଞ୍ଚି ନାହିଁ। ସବିତା, ଆଚ୍ଛା କଥା, ରାଗୁଛ କାହିଁକି? ମୁଁ ଦେଖିବନି, ଆଜି ସମ୍ବାଦପତ୍ରରେ ଆମ ଫଟୋ ବାହାରିବ ଆଉ ସାମ୍ବାଦିକଙ୍କର ଉଚ୍ଛ୍ୱସିତ ଭୁରି ଭୁରି ପ୍ରଶଂସା। ଓ, ସେଇଥିପାଇଁ ଯାଇଥିଲ ତାହେଲେ? ମୁଁ ଭାବିଲି, କ'ଣ ଭାବିଲ କହିଲ, ଫଟୋ ଉଠାଇବାକୁ, ମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରି ଡୋନେସନ୍ ଦେବାକୁ? ନା, କିଣିବାକୁ ମୋର ଆଉ ଇଚ୍ଛା ନାହିଁ, ଯାଇଥିଲି। କୁହ, ଅଟକିଗଲ କାହିଁକି? ଆମ କାମର ତଦାରଖ କରିବାକୁ ତାହେଲେ। କ'ଣ ଦେଖିଲ, ଲୋକଙ୍କ ପାଖରେ ବେନିଫିଟ୍ସ ଆଉ ସର୍ଭିସେସ୍ ଠିକ୍ ଭାବରେ ପହଞ୍ଚିଛି କି ନାହିଁ? ମୁଁ ସେଗୁଡ଼ାକ ଦେଖିନି, ମ ଯେ ଦେଖିବାକୁ ଯାଇଥାନ୍ତି। ତୁମର ସେ କଥାର ଅର୍ଥ ମୁଁ ବୁଝୁଛି, ଯାଇଥିଲି ତୁମ ଭଲ ପାଇଁ। ଫୋନ୍ଟା ପୁଣି କ୍ରିଂ କ୍ରିଂ କରି ବାଜି ଉଠିଲା। ସବିତା କହିଲେ, ରୁହ, ମୁଁ ଧରୁଛି ଫୋନ୍। ସବିତା ଫୋନ୍ ଉଠାଇ ନିର୍ଭୀକ କଣ୍ଠରେ କହିଲେ, ଆଜ୍ଞା, ସେ ଆସିଥିଲେ ଯେ, ପୁଣି କ'ଣ କାମରେ ଚାଲିଗଲେ? ନଦୀ ବଢ଼ି ଦିନୁ ସେ ତ ପ୍ରାୟ ରାତିରେ ଆସୁଛନ୍ତି, କେବେ ଆସୁଛନ୍ତି ପୁଣି କେବେ ଆସୁନାହାନ୍ତି, କିଛି ଠିକ୍ ଠିକଣା ନାହିଁ। ସେଇ ରିଲିଫ୍ କାମରେ ବ୍ୟସ୍ତ। ଏଇ 15 ମିନିଟ୍ ତଳେ କହୁଥିଲେ ନିଜେ ସୁପରଭିଜନରେ ଯିବେ କାଲିର ମିଟିଂ ପାଇଁ। କଥା ଶୁଣୁ ଶୁଣୁ ନିଜ ଭିତରେ ବରଡ଼ାପତ୍ର ପରି ରଞ୍ଜନ ବାବୁ କମ୍ପି ଉଠୁଥିଲେ। ଗଳାଟାକୁ ଦୁଇ ହାତରେ ଚାପି ଧରି ହଠାତ୍ ଉଠି ଆସିଥିବା କାଶଟାକୁ ବନ୍ଦ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା ତାଙ୍କ ପାଖରେ।